ହାଏ ଦର୍ଶକ ବନ୍ଧୁ, ଆପଣମାନେ ଆସନ୍ତାକାଲି ସିନ୍ଦୁରର ଅଧିକାରୀ ଏକ ଧମାକାଦାର ସିନ୍ ଦେଖିବା ପାଇଁ ପାଇବେ। ଆପଣମାନେ ଆସନ୍ତାକାଲି ସିନ୍ଦୁରର ଅଧିକାରୀ ଦେଖିବେ ଯେ ଆରବ ଆସିକି ଯିଏ ଡୁପ୍ଲିକେଟ୍ ଇତି ଅଛନ୍ତି, ତାଙ୍କ ଆଗରେ କହୁଛନ୍ତି, "ମୋର ବହୁତ ବଡ଼ ଭୁଲ ହେଇଯାଇଥିଲା ଇତି, ମୁଁ ତୁମ ମଙ୍ଗଳସୂତ୍ର ତୁମ ପାଖରୁ ଛଡ଼େଇ ନେଇଯାଇଥିଲି।" ଏହା ଯେତେବେଳେ ସେ କହୁଛନ୍ତି, ଘରର ସମସ୍ତେ ଆରବକୁ ଲକ୍ଷ୍ୟ କରୁଛନ୍ତି। ଏହାପରେ ସେ ଇତି କହୁଛନ୍ତି, "ଏବେ ମୁଁ କ'ଣ କରିବି? ଇଏ ତ ମୋତେ ସତରେ ମଙ୍ଗଳସୂତ୍ର ପିନ୍ଧିବା ପାଇଁ ବସିଲାଣି। ହେ ପ୍ରଭୁ, ମୋତେ ରକ୍ଷା କର।" ଏହାପରେ ଆରବ କହୁଛନ୍ତି, "ସେଦିନ ସିନା ମୁଁ ତୁମ ବେକରୁ ତୁମ ମଙ୍ଗଳସୂତ୍ର ଛଡ଼େଇ ଦେଇଥିଲି, କିନ୍ତୁ ଦେଖାଅ, ଆଜି ମୁଁ ତୁମ ବେକରେ ତୁମ ମଙ୍ଗଳସୂତ୍ର ପିନ୍ଧେଇ ଦେବି।" ଏହା କହିକି ଆରବ ଯେତେବେଳେ ତାଙ୍କ ବେକରେ ମଙ୍ଗଳସୂତ୍ର ପିନ୍ଧିବା ପାଇଁ ଯାଉଛନ୍ତି, ସେହି ସମୟରେ ଯିଏ ବର୍ତ୍ତମାନ ରଙ୍ଗୋଲ ଅଛନ୍ତି ବା ଅରିଜିନାଲି ଇତି ଯିଏ ଅଛନ୍ତି, ତାଙ୍କର ସବୁ କଥା ମନେ ପଡ଼ିଯାଉଛି ଆଉ ସେ କାନରେ ହାତ ଦେଇକି ବହୁତ ଜୋରେ କାନ୍ଦୁଛନ୍ତି ଆଉ ତାଙ୍କର ପୁରୁଣା କଥା ମନେ ପଡ଼ିଯାଉଛି। ଆଉ ସେ କହୁଛନ୍ତି, "ଆରବ, ରହିଯାଅ, ମୋ କଥା ଶୁଣ ଆରବ।" ଯେମିତି ଆରବ ଇତିଙ୍କୁ ବାହାର କରିଦେଲା ପରେ ଇତି କବାଟରେ ବାଡ଼େଇକି ଯେଉଁ ଭଳିଆ ଡାକୁଥିଲେ, ସେ ସେଇ ଟାଇପ୍ର ଡାକୁଛନ୍ତି ଆଉ ଆରବକୁ ମଧ୍ୟ ସେ କଥା ଗୁଡ଼ା ସବୁ ମନେ ପଡ଼ିଯାଉଛି। ତ କ'ଣ ହେବ? ଆରବ କ'ଣ ଜାଣିପାରିବେ କି ପ୍ରକୃତରେ ଇତି କିଏ ଆଉ ରଙ୍ଗୋଲି କିଏ? ଏଇଭଳିଆ ଆଗକୁ ସିନ୍ଦୁରର ଅଧିକାରୀ କ'ଣ ହେଉଛି, ସିନ୍ଦୁରର ଅଧିକାରୀ ବହୁତ ସାରା ଟର୍ନ ଆଣ୍ଡ ଟୁଇଷ୍ଟ ଆସୁଛି। ଜାଣିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍ କରିଦେବେ। ଚ୍ୟାନେଲକୁ ଯଦି ଏବେ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିକି ସେୟାର ମାଧ୍ୟମରେ ଜଣାଇ ଦିଅନ୍ତୁ। ରହୁଛି, ବାଏ ବାଏ।